ଆଜି ପବିତ୍ର ପୌଷ୍ୟ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଏକ ଅନନ୍ୟ ଉତ୍ସବ। ଆଜି ରତ୍ନ ସିଂହାସନରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ମସ୍ତକରେ କିରୀଟ, ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର, ସୂର୍ଯ୍ୟ ଆଦି ବିବିଧ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁମାନେ ରାଜରାଜେଶ୍ୱର ବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କର ପୁଷ୍ୟାଭିଷେକ ଯେଉଁଟାକି ରାଜାଭିଷେକ କୁହାଯାଏ, ରାଜାଧି ରାଜରାଜେଶ୍ୱର ବେଶରେ କାଳିଆ ସାଆନ୍ତ ଦର୍ଶନ ଦେବେ, ଯିଏକି ସାରା ତ୍ରିଭୁବନର ରାଜା। ସିଏ ଆଜି ଅଭିଷେକ ହେଉଛନ୍ତି, ତାଙ୍କୁ ଯେତେବେଳେ ଅଭିଷେକ କରାଯାଉଛି ଅପୂର୍ବ ଭାବରେ ବେଶରେ ଶୃଙ୍ଗାରରେ ମଣ୍ଡିତ ହେବେ। ଖାଲି ସେତିକି ନୁହଁ, ଦଣ୍ଡଛତ୍ର ମଧ୍ୟ ଧାରଣ କରିବେ ଭିତର୍ଛ ମହାପାତ୍ର, ଏବଂ ଭଣ୍ଡାର ମେକଅପ୍ ମଧ୍ୟ ହନୁମାନ ସାଜିକିରି ମଧ୍ୟ ତଳେ ବସିବେ। ଏଇ ଯେଉଁ ପ୍ରକାର ସେ ଯେଉଁ ବେଶ ନୀଳାଦ୍ରି ଯେଉଁ ରତ୍ନ ସିଂହାସନରେ, ଏଇ ଅପୂର୍ବ ବେଶ ଖାଲି ଭକ୍ତମାନଙ୍କ ପାଇଁ ଏ ବେଶ ଯେ ଦୁର୍ଲଭ ତା ନୁହଁ, ସମସ୍ତ ଦେବାଦେବୀମାନେ ମଧ୍ୟ ଏଇ ବେଶକୁ ଦର୍ଶନ କରିବା ପାଇଁ ଲାଳାୟିତ। ତେଣୁ ସେମାନେ ମଧ୍ୟ ଆସିକରି ପହଞ୍ଚିବେ ଶ୍ରୀକ୍ଷେତ୍ର ମାଟିରେ, ଏବଂ ସେହି ବେଶରେ ଯେତେବେଳେ ମହାପ୍ରଭୁ ଦର୍ଶନ ଦେବେ, ସେ ଦର୍ଶନର ଫଳ ଏତେ ଅଲଭ୍ୟ ଯେ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ଲାଭ ହେବ ବୋଲି ନୀଳାଦ୍ରି ମହୋଦୟ ଏବଂ ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମହାପ୍ରଭୁ ଯେମିତି ଭକ୍ତମାନଙ୍କ ସହିତ ମିଶିକିରି ପୁରା ମାନେ ଲୀଳା କରୁଛନ୍ତି ବର୍ତ୍ତମାନ, ଆଉ ମାନେ ବହୁତ ଚିତ୍ତାକର୍ଷକ ଅଛି ତାଙ୍କ ବେଶ ଆଜି। ସେପଟେ ଆଜି ପୌଷ୍ୟ ପୂର୍ଣ୍ଣିମା ଅବସରରେ ଗଜପତି ମହାରାଜଙ୍କ ଶ୍ରୀନଗରରେ ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଛି। ପଞ୍ଚଦେବତା ପୂଜାଠାରୁ ଆରମ୍ଭ କରି ଶାସ୍ତ୍ରୀୟ ପୂଜା ପରେ ଗଜପତି ମହାରାଜଙ୍କୁ ଅଭିଷେକ କରାଯିବ। ଷୋଳ ଶାସନ ବ୍ରାହ୍ମଣ ଓ ପଣ୍ଡିତମାନେ ନଡ଼ିଆ ପୈତା ପ୍ରଦାନ କରିବା ସହ ମହାରାଜଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ସେହିପରି ଶ୍ରୀନଗରରେ ଆଜି ନୂତନ ମୁଦିରସ୍ଥଙ୍କୁ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହୋଇଛି। ଗତବର୍ଷ ବିନା ଭକ୍ତରେ ଅନୁଷ୍ଠିତ ସ୍ନାନମଣ୍ଡପ ଉପରେ ଗଜପତି ମହାରାଜ କୋଭିଡ୍ କାରଣରୁ ଆସିପାରିନଥିବାରୁ ତାଙ୍କ ପ୍ରତିନିଧି ଭାବେ ମୁଦିରସ୍ଥ ଛେରାପହରା କରିଥିଲେ। ପରମ୍ପରା ଅନୁଯାୟୀ ଜଣେ ନାବାଳକ ସେବାୟତ ଏହି ମୁଦିରସ୍ଥ ସେବା କରିଥାନ୍ତି। ଆଜି ସେହି କ୍ରମରେ ଜଣେ ନାବାଳକ ସେବାୟତଙ୍କୁ ମୁଦିରସ୍ଥ ଭାବେ ଶାଢ଼ୀ ବନ୍ଧାଯାଇଛି। ମହାପ୍ରଭୁଙ୍କର ସେବାରେ, ଆଦ୍ୟ ସେବକ ସେବାରେ ଯେଉଁ ସେବା ଗଜପତି ମହାରାଜ ନିଜେ କରିପାରନ୍ତି ନାହିଁ ବା ଉପସ୍ଥିତ ହୋଇପାରନ୍ତି ନାହିଁ, ସେହି ସେବାରେ ଆମର ପରମ୍ପରା, ପୁରାତନ ପରମ୍ପରା ଅନୁସାରେ ଆମର ଶ୍ରୀମନ୍ଦିର ସେବକର ଜଣେ ପ୍ରତିନିଧି ସ୍ୱରୂପ ନିଯୁକ୍ତି ହୁଅନ୍ତି, ତାଙ୍କୁ କୁହାଯାଏ ମୁଦିରଥ, ଏବଂ ତାଙ୍କୁ ଏକ ବର୍ଷ ପାଇଁ ଏହି ସେବାର ସୁଯୋଗ ଦିଆଯାଏ। ତେଣୁ ପରମ୍ପରା ଅନୁସାରେ ମୁଦିରଥ ପରିବାରର ଆଜି ଜଣେ ଯୁବ ନାରାୟଣ ମୁଦିରଥ ତାଙ୍କର ଶାଢ଼ୀ ବନ୍ଧା ହୋଇଛି। ଆମର ଆଶା ଆଉ ବିଶ୍ୱାସ ଯେ ନିଷ୍ଠା ଏବଂ ଭକ୍ତିର ସହିତ ମହାପ୍ରଭୁଙ୍କର ସେ ସେବା କରି ଚାଲିବେ। ଏଟା ତ ଆଜ୍ଞା ବହୁତ ଖୁସି ଲାଗୁଛି, ବହୁତ ନିୟମ ସେବା କରିବୁ, ବହୁତ ନିୟମ ନିଷ୍ଠାରେ ସେବା କରିବୁ, ଆମେ ଭାଗ୍ୟରେ ଥିଲେ ସେ ସେବା ପାଇବାକୁ ମିଳିବ। ପରମ୍ପରା ମୁତାବକ ଆଜି ଶ୍ରୀନଗରରେ ସକାଳୁ ଗଜପତିଙ୍କର ପଇତା ଲାଗି ଏବଂ ଦେବାର୍ଚ୍ଚନା ମଙ୍ଗଳାର୍ପଣ କରାଗଲା। ପୁଷ୍ୟା ନକ୍ଷତ୍ର ଯୁକ୍ତ ତିଥି ହୋଇଥିବାରୁ ଶ୍ରୀରାମଚନ୍ଦ୍ରଙ୍କର ଯେପରି ଅଭିଷେକ କରାଯାଇଥିଲା, ସେହି ବିଶ୍ୱାସ ଆଧାରରେ ଆଜି ଗଜପତି ମହାରାଜଙ୍କର ଅଭିଷେକ କରାଯିବ। ପୌଷ୍ୟ ପୂର୍ଣ୍ଣିମାରେ ଆଜି ବେଶ ଚଳଚଞ୍ଚଳ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। ଦୀର୍ଘ ମାସ ପରେ ମହାପ୍ରଭୁଙ୍କ ଅନନ୍ୟ ସୁନାବେଶ ଦର୍ଶନ କରି ବେଶ ସାନ୍ନିଧ୍ୟ ପ୍ରାପ୍ତି ହୋଇଛନ୍ତି ଭକ୍ତ ଶ୍ରଦ୍ଧାଳୁ। ପୁରୀର ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।